ଭାରତର ଏହି ଦୁଇ ଜଣ ଷ୍ଟାର ଖେଳାଳି ଥିବା ଯାଏଁ ଆମେ ସେମିଫାଇନାଲ୍ ଜିତିପାରିବୁନି, ଏମିତି କଥା କହିଛନ୍ତି କେନ୍ ୱିଲିୟମସନ୍। ତେବେ ସେ କେଉଁ ଦୁଇ ଜଣ ଖେଳାଳି କହିଛନ୍ତି, ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଚଳିତ ଦିନିକିଆ ବିଶ୍ୱକପ୍ ସେମିଫାଇନାଲ୍ ଚିତ୍ର ସ୍ପଷ୍ଟ ହୋଇଛି। ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ବିଶ୍ୱକପରେ ଭାରତୀୟ ଦଳ ଜବରଦସ୍ତ ଫର୍ମ ଦେଇ ଗତି କରୁଛି। ଲଗାତାର ଭାବେ ଆଠଟି ମ୍ୟାଚ୍ ଜିତିବା ପରେ ଭାରତ ଶୀର୍ଷ ସ୍ଥାନରେ ରହିଛି। ସେମିଫାଇନାଲରେ ମଧ୍ୟ ଏମିତି ପ୍ରଦର୍ଶନ କରିବ ବୋଲି ଭାରତୀୟ ଫ୍ୟାନ୍ସମାନେ ଆଶା ରଖିଛନ୍ତି। ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମ୍ୟାଚ୍, ନ୍ୟୁଜିଲାଣ୍ଡ ଭଲ ରନ୍ ରେଟ୍ରେ ମ୍ୟାଚ୍ ଜିତିପାରିଛି। ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ ଭାରତ ସହିତ ଖେଳିବା ନେଇ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ କେଉଁ ଦୁଇ ଜଣ ଭାରତୀୟ ଷ୍ଟାର ଖେଳାଳି କହିଛନ୍ତି, ସେମାନେ ଦୁଇ ଜଣ ଥିବା ଯାଏଁ ଆମେ ସେମିଫାଇନାଲ୍ ଜିତିପାରିବୁନି। ତେବେ ଦର୍ଶକ ବନ୍ଧୁ, କେଉଁ ଦୁଇ ଜଣ ଷ୍ଟାର ଖେଳାଳି ନେଇ କହିଛନ୍ତି, ଜାଣିବା ପାଇଁ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯଦି ଆପଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।